ନମସ୍କାର ବନ୍ଧୁଗଣ, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଶ୍ରୀମୀରା ଗ୍ରନ୍ଥାଳୟ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଘରେ ଘରେ ପରିଚିତ ଗୀତିକାର, ଲୋକପ୍ରିୟ ଶ୍ରୀ ମୋହିତ ଚକ୍ରବର୍ତ୍ତୀଙ୍କର ଲିରିକ୍ ବହିରୁ ଗୋଟେ ସୁନ୍ଦର କବିତା ଶୁଣେଇବି, ଯାହାର ନାଁ ନଦୀ ଆଗୋ ଶୁଣ। କବିତାଟି ଠିକ୍ ଏଇଭଳି। ନଦୀ ଆଗୋ ଶୁଣ, ତୁମେ ଯଦି ଏତେ ମିଠା, ଏତେ ମଧୁଝରା, ସାଗର କେଉଁଠୁ ତେବେ ପାଏ ଏତେ ଲୁଣ? ନଦୀ ଆଗ ଶୁଣ। ମେଘ ଫେରେ ଆକାଶର ମୋଡ଼ି, କାହା ଲୁହ ମାଟି ଓଦା କରେ। ଅନାମିକା ଫୁଲ ବାଟ ସାରା ପାଦ ଭୁଲେ ମିଛ ଠିକଣାରେ। ଅନାମିକା ଫୁଲ ବାଟ ସାରା ପାଦ ଭୁଲେ ମିଛ ଠିକଣାରେ। ମେଘ ଆଗ ଶୁଣ, ମେଘ ଆଗ ଶୁଣ, ତୁମେ ଯଦି ଏତେ ଓଦା, ଏତେ ଛଳ ଛଳ, କାହିଁକି ଏ ମରୁବାଲି ଜଳେ ରାତି ଦିନ? ମେଘ ଆଗ ଶୁଣ। ହଜିଥିବା ଦରଭୁଲା ଗୀତ, ହଜିଥିବା ଦରଭୁଲା ଗୀତ ଆଜି ମୋତେ ଓଗାଳୁଛି ବାଟ। ଧୂଆଁ ଧୂଆଁ ସମ୍ପର୍କର ଛବି କେତେ ମିଛ, କେତେ ପୁଣି ସତ। ରାତି ଆଗ ଶୁଣ, ରାତି ଆଗ ଶୁଣ, ତୁମେ ଯଦି ଏତେ କଳା, ଏତେ ରଙ୍ଗହୀନ, ସପନେ କେମିତି ଏତେ ରଙ୍ଗ ବୁଣ? ରାତି ଆଗ ଶୁଣ। ଏଇ ଥିଲା ନଦୀ ଆଗ ଶୁଣ କବିତାଟି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, କାରଣ ଇଏ କେବଳ ସାଧାରଣ କବିତା ନୁହେଁ, ଆମର ସମସ୍ତଙ୍କର ଭାବାବେଗ। ମୋର ଅନୁମାନ, ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ମନ୍ତ୍ରମୁଗ୍ଧ କରିଥିବ। ଆଉ ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର କବିତା ଓ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।